ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିରାଜ ଶ୍ରୀ ସନ୍ତୋଷ କୁମାର ସାହୁ। ଆମର ଭିଉଅର୍ସ ମାନେ କମେଣ୍ଟ କରିଛନ୍ତି, "ଆଜ୍ଞା ସାର୍, ଅଣ୍ଟା ବିଷୟରେ କିଛି କୁହନ୍ତୁ। ଅଣ୍ଟା ଧରିବା, ଅଣ୍ଟା ଘୋଳାବିନ୍ଧା, ଅଣ୍ଟାର ବିଭିନ୍ନ ପ୍ରକାର କଷ୍ଟ ଦୂର ହେବା ପାଇଁ କିଛି ଆପଣ ଆମକୁ ଜଣାନ୍ତୁ ଉପଚାର ବିଷୟରେ।" ତେଣୁ ଆଜ୍ଞା, ଅଣ୍ଟା ଧରିବା ଲାଗି ଆପଣ ଶୁଣ୍ଠି, ଗୋଖୁରା, ଅଙ୍କରାନ୍ତି ଆଉ ଆମର ଧନିଆ ଏସବୁକୁ ଏକାଠି ନେଇଯିବେ। ତା ସାଙ୍ଗରେ ଗବଚେର ଆଜ୍ଞା, ପ୍ରତ୍ୟେକ ସମାନ ଭାଗରେ ଆଣିବେ। ପ୍ରତ୍ୟେକରୁ ଆଜ୍ଞା 50 ଗ୍ରାମ ଲେଖା ଆଣି 15 ଭାଗ କରନ୍ତୁ। ଗୋଟିଏ ଭାଗକୁ ପ୍ରତିଦିନ ମାଟି ପାତ୍ରରେ ଆଜ୍ଞା ତାକୁ ଦରଛେଚା କରିକି ସିଝାନ୍ତୁ ଆଉ 4 କପ୍ ପାଣି ଦିଅନ୍ତୁ। ପାଣି ଗୋଟିଏ କପ୍ ରହିଲେ ତା ଦେହରେ ସକାଳେ ଖାଲି ପେଟରେ ଆଜ୍ଞା ରନ୍ଧା ଜଡ଼ା ତେଲ 20 ଏମ୍ ଏଲ୍ ପକେଇ ପିଅନ୍ତୁ ଏବଂ ସେଇ ଚୋକଡ଼କୁ ଆଜ୍ଞା ପୁଣି ସନ୍ଧ୍ୟାରେ 4 କପ୍ ପାଣି ଦେଇ ସେଇ ମାଟି ପାତ୍ରରେ ସିଝାନ୍ତୁ। ସେଇ ମାଟି ପାତ୍ରରେ ସିଝିଲା ପରେ ଯୋଉ ଗୋଟିଏ କପ୍ ରହିବ ଆଜ୍ଞା, ତା ଦେହରେ ସୈନ୍ଧବ ଲବଣ ଏବଂ ଶୁଣ୍ଠି ଚୂର୍ଣ୍ଣ 1 ଚାମଚ ପକାଇ ପୁଣି ତାକୁ ସନ୍ଧ୍ୟାରେ ଖାଲି ପେଟରେ ପିଅନ୍ତୁ। ଏମିତି କରନ୍ତୁ ଆଜ୍ଞା, ଆପଣ ନିଶ୍ଚିତ ଉପକାର ପାଇବେ ଏବଂ ଅଣ୍ଟା ଧରା, ଅଣ୍ଟା ବିନ୍ଧା, କଟି ଶୂଳ ଏବଂ ଆପଣଙ୍କର ଯେକୌଣସି ଅଣ୍ଟାର ସମସ୍ୟା ନିଶ୍ଚିତ ଦୂର ହେବ। ଯଦି ତାକୁ ନ କରିପାରିବେ ଆଜ୍ଞା, ଆଉ ଗୋଟିଏ ଛୋଟିଆ ଉପାୟ ଆଜ୍ଞା, ଆମର ଗଙ୍ଗ ଶିଉଳି ଆଜ୍ଞା, ଯାହାକୁ ଆପଣମାନେ ବିଶେଷ କରିକି ଲୋକୈକ ଭାଷାରେ ତାକୁ ଗୋଟି ଖଡ଼ିକା ଆଜ୍ଞା କୁହନ୍ତି। ତେଣୁ ତାକୁ କ'ଣ କରିବେ, ତା ପତ୍ରର ରସ ଆଜ୍ଞା 25 ଗ୍ରାମ, 15ଟା ଗୋଲମରିଚ ଆଜ୍ଞା, ତାକୁ ବାଟିକିରି ସକାଳେ ସନ୍ଧ୍ୟାରେ ଆଜ୍ଞା ସେମିତି ପିଇବେ। ଦେଖିବେ, ଟୋଟାଲ ଆପଣଙ୍କର ଅଣ୍ଟା କଷ୍ଟ ରହିବ ନାହିଁ। କଟିଶୂଳ, ଜାନୁଶୂଳ, ଏମିତିକି ଆପଣଙ୍କର ମେରୁଦଣ୍ଡର କେତେକ ବିନ୍ଧା ଆଉ କଷ୍ଟ ପୁରା ଦୂର ହବ ଆଜ୍ଞା। ଏତିକି କରନ୍ତୁ ଆଜ୍ଞା, ନିଶ୍ଚିତ ଉପକାର ପାଇବେ। ଆଜି ଏତିକିରେ ରହିଲି ଆଜ୍ଞା। ଆଉ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଜ୍ଞା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର ଆଗାମୀ ଭିଡ଼ିଓଟି କ'ଣ ଆଣିବା, ଆପଣ କମେଣ୍ଟ କରି ଜଣାଇଲେ ନିଶ୍ଚିତ ଆମେ ସେ ବିଷୟଟାକୁ ଆଣିବାକୁ ଚେଷ୍ଟା କରିବୁ। ରହିଲି ଆଜ୍ଞା, ନମସ୍କାର।